ନିକିତା ପଣ୍ଡା କମେଣ୍ଟରେ ଲେଖିଛି ଯେ ତୋତେ ଦେଖିଲେ ଡ୍ୟାସ୍, ମାନେ ସେ ଭାଷାଟା ଲେଖିଛି, ତୋତେ ଦେଖିଲେ ଡ୍ୟାସ୍ ହସ ଲାଗୁଛି, ମାଙ୍କିଡ଼ିଟେ ତୁ, ଆଉ ତୋ ଭିଡ଼ିଓ ଯେଉଁ କରୁଛୁ ବିଷ ପରିକା ଲାଗୁଛି। ଏବେ ମୋ ଭିଡ଼ିଓ ଦେଖିବାକୁ ତୁ କିଏ? ମୁଁ ତୋତେ ବାରମ୍ବାର ବାରମ୍ବାର ମନା କଲେ ସତେ ମୋର ଭିଡ଼ିଓ କାହିଁକି ଦେଖୁଛୁ? ତୁ ସ୍କିପ୍ କରି ପଳେଇବୁ। ମୋତେ ଖରାପ କମେଣ୍ଟ ଦେବାକୁ ତୁ କିଏ? ସେ ଭଗବାନ ଅଛି। ମୁଁ ଭଲ ହେଲେ ଭଲ, ଖରାପ ହେଲେ ଭଲ, ସେ ଭଗବାନ ମୋତେ କମେଣ୍ଟ ଦେବେ। ଆଉ ତୁ କିଏ? ଛାର ନିମିତ୍ତ ମଣିଷ ମାତ୍ର, ବୁଝିପାରିଲୁ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା, ବିଶ୍ୱାସ, ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସଦା ସର୍ବଦା ହସ ଖୁସିରେ ରୁହନ୍ତୁ। ଆପଣମାନଙ୍କର ଯାହା ସ୍ୱପ୍ନ ଇଚ୍ଛା ଅଛି ସବୁ ଫୁଲଫିଲ୍ ହେଉ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଜୀବନ ଚଲାପଥ କୁସୁମିତ ହେଉ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଟାଇମ୍ ତ ପାଖାପାଖି ହେଇଗଲାନି 11ଟା ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ପ୍ରବଳ ତ ଖରା ହେଉଛି, ଆଉ 2 ଦିନ ହେଲା ତ ଲାଇନ୍ କଟିଥିଲା, କାଲି ରାତିରେ ଆସିଲା। ଆଉ ଆଜି ଟିକେ ଭଲ ଲାଗୁଛି, ଯେହେତୁ ଲାଇନ୍ ଅଛି। ଯେତେ ଗରମ ହେଲେ ବି ଫ୍ୟାନ୍ ତଳେ, ଏସି ତଳେ ବସି ପଡ଼ୁଛୁ, ଆଉ ବେଶୀ ବିରକ୍ତ ଲାଗୁନି। ଆଉ ଆପଣମାନେ ଏଇ ଖରାରୁ ବାହାରକୁ ବେଶୀ ସମୟ ଯିବେନି। ଯଦି ଯିବେ, ସକାଳ 9ଟା ଭିତରେ ଯିବେ ଆଉ କାମ ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିବେ, କାରଣ ଏଇନେ ସକାଳିଆ ଅଫିସ୍ ସବୁ ହେଉଛି ସବୁଆଡ଼େ। ଆଉ ଉପର ଓଳି ଯିବେ। ଆଉ ଯଦି ବି ଅତି ଅର୍ଜେଣ୍ଟ କାମ ହେଲା ଗଲେ, ଆଉ ସାଙ୍ଗରେ ଛତା ଆଉ ପାଣି ବୋତଲ ଆଉ ଗୋଟେ ଓଦା କପଡ଼ା ମୁଣ୍ଡରେ ବାନ୍ଧିକି ଯିବେ, ଆଉ ଆପଣ ବହୁତ ଭଲରେ ରହିବେ। ନହେଲେ ସନଷ୍ଟ୍ରୋକ୍ ହେଇଯିବ, BP high ହେଇଯିବ, ଆଉ ଆପଣମାନଙ୍କ ମାନେ ଦେହ ପା ଠିକ୍ ରହିବନି। ଆଉ ମୁଁ ଏତିକି ଆପଣମାନଙ୍କୁ କ'ଣ ସଜେସନ୍ ଦେଲି। ଆପଣମାନେ ଯଦି ମୋ ସଜେସନ୍ ଭଲ ଲାଗିଲା, ତାହେଲେ ନିହାତି ମୋତେ କମେଣ୍ଟ କରିବେ ଆଉ ଜଣାଇବେ। ଚାଲନ୍ତୁ, ନିକିତା ପଣ୍ଡା। ନିକିତା ପଣ୍ଡା ମୋତେ ଜମା ବି ସେ ଛାଡ଼ୁନି, ସବୁବେଳେ ଖରାପ କମେଣ୍ଟ ଦେଉଛି। ଆଉ ସେ କାଲି ଭିଡ଼ିଓରେ ନେଇ ଖରାପ କମେଣ୍ଟ ଦେଇଛି ଯେ, କ'ଣ ଖରାପ କମେଣ୍ଟ ଦେଇଛି ଆପଣ ନିହାତି ମୁଁ କହୁଛି। ଦେଖେ, ତୋତେ ବାରମ୍ବାର ଯେତେ କହିଲା ସତ୍ତ୍ୱେ ବି ତୁ ଖରାପ କମେଣ୍ଟ ଦେଉଛୁ, କାରଣ ତୋତେ ବୋଧେ ବଢ଼ିଆ ଲାଗୁଛି। ମୁଁ ଯେଉଁ ତୋତେ କହୁଛି ଭାଷା କଥା, ତୋତେ ବୋଧେ ଶୁଣିବାକୁ ବହୁତ ଭଲ ଲାଗୁଛି। ତୁ ଯେତେ ମୋତେ ଖରାପ କମେଣ୍ଟ ଦେବୁ, ତୋର ସେତେ ମୁଁ ଭିଡ଼ିଓ ଆଣିବି। ତୁ ମୋତେ ସୋସିଆଲ ମିଡ଼ିଆରେ ଯେତିକି ଲଗେଇବୁ, ମୁଁ ତୋତେ ସେତିକି ଲଗେଇବି। ଆଉ ତୁ ଚିହ୍ନିବୁ ମୋତେ ଯେ ମୁଁ କ'ଣ, ତୁ କ'ଣ। ଆଉ ଭଗବାନ ଉପରେ ଅଛି, ତୋତେ ନିଶ୍ଚିନ୍ତ ତୋର ନ୍ୟାୟ ବିଚାର କରିବ। ମୁଁ ନାହିଁ, ମୁଁ ତ ନିମିତ୍ତ, କିନ୍ତୁ ସେ ଭଗବାନ କରିବ। ଆଉ ତୁ ମୋତେ ଯେତେ ଖରାପ ଭାଷା ଲେଖୁଛୁ, ମାଙ୍କିଡ଼ି। ଆବେ ମୁଁ ମାଙ୍କିଡ଼ି? ହାଁ, ଏବେ ମୁଁ ମୁହଁ ଦେହ ଏଇଭଳିଆ, ମୋତେ ଭଗବାନ ଗଢ଼ିଛନ୍ତି ଏଇଭଳିଆ, ଆଉ ତୁ ଗଢ଼ିଛୁ କି? ତୁ ଜମା ବି ମାଙ୍କିଡ଼ି ନୁହେଁ। ତୁ ତ ମାଙ୍କିଡ଼ି ନୁହେଁ। ତୁ ଅନ୍ୟମାନଙ୍କୁ ସୋସିଆଲ ମିଡ଼ିଆରେ ଖରାପ କମେଣ୍ଟ ମୋତେ ଯେତିକି ଦେଉଛୁ, ଅନ୍ୟମାନଙ୍କୁ କାହିଁକି ବି ନ ଦେଉଥିବୁ ଖରାପ କମେଣ୍ଟ? ଆଉ ତୋର ମୁଁ କ'ଣ ହିଂସା କରିଛି? ଧାରିଛି ମୁଁ ତୋର ଖାଇଛି, ତୁ ମୋତେ କ'ଣ ପାଇଁ ଏତେ ହିଂସା କରୁଛୁ? ଆଉ ମାଙ୍କିଡ଼ି ମୁହିଁ, ଆଉ ତୋ ଭିଡ଼ିଓ ମୋତେ ବିଷ ପରିକା ଲାଗୁଛି। ଆବେ, ବିଷ ଖାଇ ମରିଯାଉନୁ କିଆଁ? ତୋ ଯଦି ବିଷ ଭଳିଆ ଲାଗୁଛି, ତୁ ବିଷ ଖାଇ ମରିଯେ। ଆଲେ ଆଲୋ, ତୋତେ କ'ଣ କହିବି? ତୁ ଯଦି ମୋର ଭିଡ଼ିଓ, ମୋର ତୁ ଗୋଟେ ଫ୍ୟାନ୍। ଫ୍ୟାନ୍ ନହେଲେ ମୋ ଭିଡ଼ିଓ ଡେଲି ଦେଖୁଥୁନି। ତୁ ଯଦି ଫ୍ୟାନ୍ ନ ହେବାକୁ ମୋ ଭିଡ଼ିଓ ଦେଖିଥାନ୍ତୁ? ଯେହେତୁ ମୋର ଫ୍ୟାନ୍, ମୋତେ ତୁ ଖରାପ ଭାଷା କମେଣ୍ଟରେ ଗାଳି ଦେଉଛୁ। କାଳେ ମୁଁ ତୋତେ କ'ଣ ଗାଳି କଲେ ତୁ ଶୁଣିବୁ, ତୋତେ ସେଇଟା ଭଲ ଲାଗୁଛି, ଖୁସି ଲାଗୁଛି, ତୁ ବାରମ୍ବାର ସେଇଭଳିଆ କମେଣ୍ଟ ଦେଉଛୁ। ତୁ ବିଷ ଭଳିଆ ଲାଗୁ କି ତୋତେ ମହୁରା ଭଳିଆ ଲାଗୁ କି ତୋତେ ମେଡ଼ିସିନ ଭଳିଆ ଲାଗୁ, ଯାହାହେଲେ ମୋର କ'ଣ ହେଲା? ମୋର କିଛି ହେବନି। ମୁଁ ଯେତିକିର ଲୋକ ସେତିକିରେ ରହିବି ସବୁଦିନ। ମୁଁ ଏଇ ଜାଗାରେ, କିନ୍ତୁ ତୁ ସବୁଦିନ ତଳକୁ ଯିବୁ, ହେଲା, ଉପରକୁ ଜମା ଯିବୁନି। ଆଉ ମାଙ୍କିଡ଼ି, ତୁ ଜମା ମାଙ୍କଡ଼ ନୁହେଁ। ଯିଏ ନିଜେ ଖରାପନି, ସେ ଅନ୍ୟକୁ ଖରାପ କୁହେ। ତେଣୁ ତୁ ନିଜେ ଖରାପ, ତୁ ଅନ୍ୟକୁ କହୁଛୁ। ତୋତେ ଲାଜ ଲାଗୁନି ଲୋ ଟିକେ? ତୁ ମାଙ୍କିଡ଼ି ମୋତେ କହୁଛୁ? ହଁ, ମୁଁ ମାଙ୍କିଡ଼ି। ମାଙ୍କିଡ଼ି ହେଲେ ଗୋଟେ କ'ଣ ହେଲା? ମାଙ୍କିଡ଼ି, ମାଙ୍କଡ଼ ସବୁ ତୋ ଭାଷାରେ ଯାହା ମୁଁ ତାହା। ତାପରେ କ'ଣ ମୋତେ କରିବୁ ତୁ କହ? ଏ ତୋ ଭିଡ଼ିଓ ମୋତେ ଦେଖିଲେ ହସ ଲାଗୁଛି। ଆବେ, ହସି ହସି ମରିଯା। ହସ ଲାଗୁଛି ତୋତେ, ମନ ଜାଣୁଥିବ, ଘୁରି ଖାଇଯାଉଥିବ ମନ। ତୁ ତ ସୋସିଆଲ ମିଡ଼ିଆକୁ ଆଇପାରୁନୁ। ଦେଖ, ମୁଁ ମାଙ୍କିଡ଼ି ହଉ ବି, ଖରାପ ହୁଏ ବି, ଯାହା ବି ହୁଏ, ମୁଁ ସୋସିଆଲ ମିଡ଼ିଆ ଆଗରେ କିଛି ବି କହିପାରୁଛି। ତୁ ଯଦି ଏତିକି I ଆଗକୁ କହିବୁ, ତାହେଲେ ମୁଁ ଚିହ୍ନିବି ତୁ ଗୋଟେ ଭଲ ମଣିଷ। ଆଉ ତୁ ତ ଏତିକି ଆଇକିରି କହିପାରୁନି, ତାହେଲେ ମୋତେ ଖରାପ କମେଣ୍ଟ ଦେବାକୁ କିଏ? ତୁ ଯେତେ ମୋତେ ଖରାପ କମେଣ୍ଟ ଦେବୁ, ମୁଁ ତୋର ସେତେ ହିଁ ଉତ୍ତର ଆଣିବି। ବ୍ଲଗ୍ ଭିଡ଼ିଓ ଯଦି ଭଲ ଭିଡ଼ିଓ ବି ଦେଉଛି, ଛାଡ଼ୁଛି, ତୁ ସେଥିରେ ବି ଖରାପ କମେଣ୍ଟ ଦେଉଛୁ। ମୁଁ ଯଦି ଖରାପ କମେଣ୍ଟ ଭିଡ଼ିଓ ବି ଛାଡ଼ୁଛି, ତୁ ସେଥିରେ ବି ଖରାପ କମେଣ୍ଟ ଦେଉଛୁ। ମାନେ ତୁ, ମୁଁ ଯେକୌଣସି ଭିଡ଼ିଓ ବନାଉଛି, ସେୟାର କରୁଛି, ତୁ ସବୁଦିନ ମୋତେ ଖରାପ ଭିଡ଼ିଓ ଦେଉଛୁ। ତାହେଲେ ତୁ ଯେତେ ଖରାପ ଭିଡ଼ିଓ ଦେବୁ, ତାହେଲେ ମୁଁ କ'ଣ ଖରାପ ହେଇଯିବି? କେବେ ବି ନା। ମୋତେ ଭଗବାନ ଖରାପ ହେଲେ ଖରାପ ହେବି। ଆଉ ମୋ ଭିଡ଼ିଓ ତୋତେ ବିଷ ଭଳିଆ ଲାଗୁଛି। ବିଷ ଖାଇ ମରିଯା, ଦୌଡ଼ି ଦେଇ ମରିଯା, ତୁ ମର। ଭଗବାନ ତୋତେ ଏମିତି ସମୟ ଆସିବ, କେଞ୍ଚିବ କଷିକି, ଚିହ୍ନିଛୁ? ତେଣୁକରି ତୁ ଯେତେ ମୋତେ ଇଙ୍ଗିତ କରି କହିବୁ, ମୁଁ ତୋତେ ସେତେ ଇଙ୍ଗିତ କରି ଭିଡ଼ିଓ ଛାଡ଼ିବି, ବୁଝିପାରିଲୁ? ଆଉ ଯେଉଁମାନେ ମୋତେ ୟୁଟ୍ୟୁବର ଭାଇ ଭଉଣୀମାନେ ଭଲ ପାଉଛନ୍ତି, ତୋ ପାଇଁ ବୋଲି। ମାନେ ତୁ ଯଦି ଭଲ, ମୋତେ ଯେଉଁମାନେ ଭଲ ପାଉଛନ୍ତି ତୋତେ ବି ଖରାପ କମେଣ୍ଟ ଦେଉଛି। ଆଉ ଯେଉଁ ଭାଷାରେ ଗାଳି ଗୁଲଜ କମେଣ୍ଟରେ ଲେଖୁଛନ୍ତି, ତୋତେ ଶୁଣିକି ଭଲ ଲାଗୁଛି। ସୋସିଆଲ ମିଡ଼ିଆରେ କେତେ ଲୋକ ତୋତେ ଭଲ ପାଉଛନ୍ତି ନା ମୋତେ କେତେ ଲୋକ ଭଲ ପାଉଛନ୍ତି, ଏଇଟା ସୋସିଆଲ ମିଡ଼ିଆରେ ଲୋକ ଜାଣିବେ। ଆଉ ତୁ କିଏ? ତୁ ତ କିଛି ନୁହେଁ। ତେଣୁକରି ତୁ ଯଦି ଭଲ ଝିଅ ହେଇଥାନ୍ତୁ, ତୁ ଏମିତି ଖରାପ କମେଣ୍ଟ ଦେଇନଥାନ୍ତୁ। ତୁ ଗୋଟେ ବାଜ୍ୟ ଚରିତ୍ରର ଝିଅ ବୋଲି ତୁ ସଦାବେଳେ ଖରାପ କମେଣ୍ଟ ଦେଉଛୁ। ତୋ ପ୍ରତି ଦୟା ନାହିଁ, ମାୟା ନାହିଁ, ମୋହ ନାହିଁ, ମମତା ନାହିଁ, କିଛି ନାହିଁ। ତୁ କେବଳ ତୋ ନିଜର, ତୁ ସ୍ୱାର୍ଥପର ହେଲା। ତୋ ପାଖରେ ସ୍ନେହ ମମତା ବୋଲି କିଛି ନାହିଁ। ତୁ ନହେଲେ ଖରାପ କମେଣ୍ଟ ଦେଇතුନି। ଆଉ ଯଦି ଗୋଟେ ଝିଅଟାକୁ ତୁ ଏତେ ହିଂସା କରୁଛୁ, ତୁ ଘରେ କ'ଣ ହେଉଛୁ? ଆଉ ମୋତେ କ'ଣ କହୁଛୁ ମୁଁ ଘରେ କ'ଣ ହେବି? ତୁ ନିଜେ ଘରେ ଖରାପ ହେଇଛୁ, ତୁ ଅନ୍ୟକୁ ସେଥିପାଇଁ ଖରାପ କମେଣ୍ଟ ଦେଉଛୁ। ମୁଁ ତ ସମସ୍ତଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖେ, ଯାହାର ଯେମିତି ମନ ହୁଏ ମୁଁ ଦେଖେ। ମୁଁ ତ କାହିଁ ଖରାପ କମେଣ୍ଟ ଦିଏନି। ମୁଁ କହିବି ନାହିଁ, ସେ ଯଦି ଏତିକି ଆଜି କରି ଶିଖିଛି, ସେ କାଲି ଆଗକୁ ଆହୁରି ଗ୍ରୋ କରିବ। ତାକୁ ଯଦି ଆମେ ସପୋର୍ଟ କରିବା, ସେ ଆଗକୁ ବଢ଼ିବ। କି କାହାକୁ ଆମେ ଖରାପ କମେଣ୍ଟ ଭିଡ଼ିଓ କିଆଁ ଦେବା? କିଛି ଦେବାନି, ବରଂ ତା ଭିଡ଼ିଓ ଆମେ ନ ଦେଖିବା, କିନ୍ତୁ ଖରାପ କମେଣ୍ଟ ଭିଡ଼ିଓ ଦେବାନି। ଆମ ଇଚ୍ଛା ହେଲେ ଦେଖିବା, ନହେଲେ ନାହିଁ। କାହାକୁ ତ ବାଧ୍ୟ ନାହିଁ। ସୋସିଆଲ ମିଡ଼ିଆରେ ଯିଏ ଭିଡ଼ିଓ ଛାଡ଼ୁଛି, କ'ଣ ଜବରଦସ୍ତ କହୁଛି କି ସମସ୍ତେ ଦେଖ? ନା, ଯେଉଁ ଭାଇ ଭଉଣୀମାନେ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଆଉ ଜବରଦସ୍ତ ନାହିଁ। ଆଉ ତୋତେ ମୁଁ କହୁଛି କି ମୋ ଭିଡ଼ିଓ ଜବରଦସ୍ତ ଦେଖେ? ତୁ ଛାଡ଼ିକିରି ପଳଉନୁ। ମୁଁ ତୋତେ ତ କହୁନି ମୋ ଭିଡ଼ିଓ ତୁ ଦେଖେ। ତୁ ଡେଲି ଡେଲି ମୋ ଭିଡ଼ିଓ ଦେଖୁଛୁ, ତୁ ଜଳି ଜଳି ମରିବୁ। ମୁଁ କରି କରି ଆଗକୁ ଚାଲିବି। ମୁଁ ଯେତିକି ମାଡ଼ି ଚାଲିବି, ତୁ ସେତିକି ତଳକୁ ଚାଲିବୁ। ମୁଁ ଉପରକୁ ମାଡ଼ି ଚାଲିବି, ତୁ ତଳକୁ ଚାଲିବୁ। ହେଲା, ମନେ ରଖିଥା। ଆଉ ବେଶୀ କହିବିନି। ତୋ ଲାଜ ତୋତେ, ତୋ ଶର୍ମ ତୋତେ। ମୋତେ ଭଲ ପାଉଛନ୍ତି କି ଲୋକ ନାହିଁ, ୟୁଟ୍ୟୁବ୍ର ଭାଇ ଭଉଣୀମାନେ ମୋତେ କହିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ। ଆଉ ମୁଁ ଠିକ୍ କହିଛି ନା ଭୁଲ କହିଛି, ମୋତେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ରଖିବା। ଆଉ କାଲି ଗୋଟିଏ ନୂଆ ଭିଡ଼ିଓ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିକି ରହୁଛି। ନମସ୍କାର, ବାଏ, ଟାଟା।